ଭାଇ, ଉପରେ ଯେଉଁ ଫଟୋ ଦେଖୁଛୁ ନା, ତା ନାଁ ହେଉଛି ଥାଲାପତି ବିଜୟ। ଭାଇ, ସତରେ ସେ ବିଜୟରେ ଭାଇ ଫାର୍ଷ୍ଟ ଟାଇମ୍ ଇଲେକ୍ସନ୍ ଲଢ଼ିଲା, ଫାର୍ଷ୍ଟ ଟାଇମ୍ ଚିଫ୍ ମିନିଷ୍ଟର। ଦେଖିଥିବ, ସେତେବେଳେ ସେମାନେ ଫିଲ୍ମ ମାନଙ୍କ ଚିଫ୍ ମିନିଷ୍ଟର ହୁଅନ୍ତି ଆଉ ସେ ଫିଲ୍ମ ବହୁତ ବଢ଼ିଆ ଲାଗେ ଆମକୁ। କିନ୍ତୁ ସତରେ ଲୋକମାନେ ତାକୁ ରିଆଲିଟିରେ ପରିଣତ କରିଥିଲେ, ତାକୁ ଚିଫ୍ ମିନିଷ୍ଟର କରିଥିଲେ। ସେ ଯେଉଁ ଘୋଷଣାପତ୍ର ଜାରି କଲା ନା, ଘୋଷଣାପତ୍ର ଯେଉଁ କାଗଜ ଜାରି କଲା, ଲୋକମାନଙ୍କୁ ଚାକିରି ଦେବ, ପିଲାମାନଙ୍କୁ ଚାକିରି ଦେବ, ମହିଳାମାନଙ୍କ ପାଇଁ, ରୋଗୀମାନଙ୍କ ପାଇଁ, ବେରୋଜଗାରମାନଙ୍କ ପାଇଁ ଭତ୍ତା, ସବୁ ଯାହା କଲା ନା, ସେଥିରେ ଲୋକ ସବୁ ଫିଦା ହେଇଗଲେ। ଲୋକ ତାକୁ ଚିଫ୍ ମିନିଷ୍ଟର କରେଇଦେଲେ। ମାନେ ଗୋଟିଏ ଥର ଚିଫ୍ ମିନିଷ୍ଟର କରିଦେଲେ ଭାଇରେ। ସେଠି ଭାଇ, ତାମିଲନାଡ଼ୁରେ ଲଗଭଗ 90% ହିନ୍ଦୁ, ଲଗଭଗ 7 କୋଟି ହିନ୍ଦୁ ରହୁଛନ୍ତି। ଆଉ ଏମାନଙ୍କ ପପୁଲେସନ୍, ଇଏ ଯେଉଁ ବିଜୟ ନୁହଁ କି, ସେ ହେଉଛି ଜଣେ ଖ୍ରୀଷ୍ଟିଆନ। ଲଗଭଗ ସେଠି 6% ଖ୍ରୀଷ୍ଟିଆନ ରହୁଛନ୍ତି, 6%। ସେ ଚାହିଁଥିଲେ ବି ଗୋଟେ ଜଣ ସେଠି ଜିତି ପାରିବନି, ପାରିନଥାନ୍ତା ଭାଇ। କିନ୍ତୁ ସେଠି ଲୋକମାନେ କ'ଣ କଲେ ନା, ସେଠି ମନ୍ଦିରକୁ ବିଶ୍ୱାସ କଲେ, ମନ୍ଦିର କଥାରେ ବିଶ୍ୱାସ କଲେ ନା, ଗୋମାତା, ମନ୍ଦିର, ହିନ୍ଦୁତ୍ୱବାଦ, ସେଠି କାହାକୁ ବିଶ୍ୱାସ କଲେନି। ସେଠି ସେଠି ଭାଇ, ସେଠି ସତରେ ଡେଭଲପ୍ ହେଉଛି ଭାଇରେ, ସତରେ ଡେଭଲପ୍ ତାମିଲନାଡ଼ୁରେ ଭାଇରେ। ନହେଲେ ଲୋକ ତାକୁ ଦେଇନଥାନ୍ତେ ଭୋଟ ନା ଭାଇ। ସେଠି ଡେଭଲପ୍ ହେବା ଦରକାର ଭାଇରେ। ଭାଇ, ସେଭଳିଆ ପିଲାକୁ ସାଲ୍ୟୁଟ୍। ମୁଁ ଚାହୁଁଛି ଲୋକମାନଙ୍କ ପାଇଁ କାମ କରୁ, ରୋଗୀମାନଙ୍କ ପାଇଁ କାମ କରୁ। ଆଉ ବିଜେପି ବାଲାଙ୍କୁ ଖାଲି ଚାକିରି କଥା କହିଦେବ, ଜବ୍ କଥା କହିଦେବ, ରୋଜଗାର କଥା କହିଦେବ, ତାଙ୍କ ଗାଣ୍ଡି ଫାଟିବ ଭାଇ। କାମ ଚାଲିଛି, ଚାଲୁ। ଲୋକମାନଙ୍କ ପାଇଁ ସେବା କର, ଆମେ ବି ଚାହୁଁଛୁ ଭଲ କାମ କର। ବିଜେପି ଭଳିଆ ଏମିତି ମିଛ କହିକି ହିନ୍ଦୁ ରାଷ୍ଟ୍ର ବନେଇବ, ଗୋମାତା, ମନ୍ଦିର ଏସବୁ ପାଲରେ ପଶେଇକି ପିଲାମାନଙ୍କୁ ଖାଲି ଆଉ କିଛି ନା, ଏଇଥିରେ ଖାଲି ପଶଉଛି ଖାଲି। ଭାଇ, କିଛି ଭଲ କର୍ମ କର ଭାଇରେ, କିଛି ଭଲ କର, ଯେଉଁଥିରେ ଆମେ ଖୁସି ହେବୁ, ସମାଜ ଖୁସି ହେବୁ, ସମସ୍ତେ ଖୁସି ହେବେ। ଜୟ ହିନ୍ଦ ଭାଇ, ଜୟ ହିନ୍ଦ, ଜୟ ଭାରତ।